प्रशासन ଲୋକଙ୍କର ଯଦି ଦୁଃଖ ଶୁଣେ ତାହେଲେ ଏଇ ସଚିବ ମାନେ କିମ୍ବା ଅନ୍ୟ କୌଣସି ଲୋକ ଏଠୁ ଯିବାର ଆବଶ୍ୟକତା ନାହିଁ। ଲୋକଙ୍କର ଦୁଃଖ ଶୁଣିବା ପାଇଁ କଲେକ୍ଟର ମାନେ ଅଛନ୍ତି, ବିଡିଓ ମାନେ ଅଛନ୍ତି, ତହସିଲଦାର ମାନେ ଅଛନ୍ତି। ସେମାନେ ଯଦି ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରନ୍ତି ଏବଂ ସେମାନଙ୍କର ଅଫିସର ଦ୍ୱାରା ଯଦି ସଦାବେଳେ ଲୋକଙ୍କ ପାଇଁ ଖୋଲା ରହେ ତାହେଲେ ଏତେ ଗୁଡ଼େ ବ୍ୟବସ୍ଥା କରିବାର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି ଯେ ଲୋକମାନେ ତାଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ କାହା ପାଖରେ କହିବେ, କେଉଁଠିକୁ ଗଲେ ସେମାନଙ୍କର କିଛି ଗୋଟେ କାର୍ଯ୍ୟ ହେବ, ତାର ପ୍ରତିକାର ହେବ, ସେ ବିଷୟରେ ଲୋକଙ୍କ ପାଖରେ କିଛି ତଥ୍ୟ ନାହିଁ। ମୁଁ ବହୁତ ଓଡ଼ିଶାର ଅଞ୍ଚଳ ବୁଲିକି ଦେଖିଲିଣି, ସେଇ ଯେଉଁ ବର୍ତ୍ତମାନ ଅଭିଯୋଗ ଶୁଣିବାର ଗୋଟେ ବ୍ୟବସ୍ଥା କରାଯାଉଛି ଯେ ଆବାସୀ ଜରିଆରେ କିମ୍ବା ସଚିବମାନେ ବୁଲିବା, ଏ କରିବା, ସେ କରିବା, ଏଗୁଡ଼ାକ କେବଳ ଲୋକ ଦେଖାଣିଆ କାମ। ଲୋକଙ୍କର ସମସ୍ୟା ସବୁଦିନ ଅଛି ଏବଂ ସବୁଦିନ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପ୍ରଶାସନର ଦ୍ୱାର ସଦାବେଳେ ସେମାନଙ୍କ ପାଇଁ ଖୋଲା ରହିବା ଦରକାର। ମୁଁ ଯେଉଁ ଚିଠି ଲେଖିଥିଲି ଡିଓପିଟିକୁ ତା ଉପରେ ଡିଓପିଟି ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମୋ ପାଖରେ ତା'ର ତଥ୍ୟ ନାହିଁ। ଯଦିଓ ମୁଁ ସେମାନଙ୍କୁ ପଚାରିଥିଲି ଯେ ଆପଣ ମୋ ଚିଠିର ପ୍ରାପ୍ତି ସ୍ୱୀକାର କରନ୍ତୁ ଏବଂ କ'ଣ ଆକ୍ସନ୍ ନେଲେ ମୋତେ ଜଣାନ୍ତୁ, ଏପର୍ଯ୍ୟନ୍ତ ସେମାନେ ଜଣାଇ ନାହାନ୍ତି। ତେଣୁ ଆମେ ପୁଣି ଥରେ ଡିଓପିଟି ପାଖରେ କଥା ଉଠାଇବୁ, ଆବଶ୍ୟକ ପଡ଼ିଲେ ତାକୁ ଆମେ ପାର୍ଲାମେଣ୍ଟରେ ମଧ୍ୟ ଉଠାଇବୁ।